ମାନେ କେନ୍ତା ଅଛ? ଆଶା କରେ ଯେ ଭଲରେ ଥିବ, ମୁଁ ବି ଭଲରେ ଅଛେ। ଚାଲ ଆଜକେ ଅନେକ ଭଲସ ଷ୍ଟାର୍ଟ କର୍ମା। ଚାଲ ଇଟା ତ ଜାଣୁଛ, ବର୍ଷା ମାସ ପଲି ଆସିଲା, ଛତା ଟିକେ ନି ନ ଯାଉଁ। ଛତା ଗୁଟେ ଆନିଛେ ଆମର ଘର ସାମ୍ନାଥି, ଘିନି ପକାମା ଯାଉଁ ଛତା ଗୁଟେ। ଛତା ନି ହେଲେ ନି ହେବ, ଏଖେ ବର୍ଷା ଯାହା ହିଁ ବାହାରିଲେ ଛତା ଦରକାର ନିହାତି ଯାଉଁ। ଛତା ଗୁଟେ ଘିନି ପକାମା, ଛତା ବାଲା ଆନିଛନ୍ ଟିକେ, ଛତା ଟିକେ ଦେଖ୍ମା। କାହିଁ ଛତା ନେଇ ହେଲେ ତ ରହିନି ହେବ, ବର୍ଷା ଯେନ୍ ଆସିଲେ କାହିଁ ଯିବି କହିଲେ ଛତା ଜରୁରୀ ଆଏ। ଛତା ରସି ବଲଦ ରସି ଚେଲ ରସି ରା ରଖା, ଛତା ଗୁଟେ ନେଇଯିମା। କୃଷ୍ଣା ଜାଲି ରଖା, ଛତା ଟିକେ ଦେଖ ତ, ଟିକେ ବଡ଼ ବାଲା ଦେଖ, ଟିକେ ବଡ଼ଟା ଦିଅ। କେତେ ଲେଖା ଯେ କେତେ ଲେଖା? ଏଇଟା ଛୋଟଟା ଛୁଆ ମନେ 120 ଟଙ୍କା ଛୋଟଟା, ଏଇଟା 120 ଟଙ୍କା ନି ହେ, ଏଇଟା ବଡ଼ଟା ନେଇଗଲା ବା। 120 ଟଙ୍କାରେ ଛୁଆ ମନ କରେ, ଏଇଟା ଆରେ ଦେଖି ପକା ଦେ, ଛୁଆ ମନ କରେ 120 କହିସନ। ଏଇଟା କାଁ କର୍ମା, ବଡ଼ ଲୋକ ପାଣି ପାଣି ଘିଟା ସମାଜ ଦେବା ନା, ପାଣି ମାରି ଯିବା। ବଡ଼କା ବଡ଼କାଟା ଏନ୍ତା ବଡ଼ଟା ରଖ, ଗୋଟେ ଭଲ ଲାଗ୍ବା। ବଡ଼କା ବଡ଼କାଟା ହଁ, ବଡ଼ଟା ଦେଖ, ହେଟା ବଡ଼ଟା ଦେଖ, ବଡ଼ଟା ଠିକ୍ ହେବା, ବଡ଼ଟା ଠିକ୍ ହେବା। ହଁ ଦେଖ, ହେ ବଡ଼ଟା ଦେଖ, ଦେହ ତିନିଟା ଛତା ଦେଖଉଛ। ଏଇଟା ଛୋଟ ସେ, ଏଇଟା ଗୋଟେ ବଡ଼ ସାଇଜ୍। ଏଇଟାର ଦାମ କେତେ? ଏଇଟା ବଡ଼ଟା 350 ବିକ୍ରି। ଏଇଟା ଭଲ କପଡ଼ା, କଳା କଳା କପଡ଼ା, ଲାଷ୍ଟିଂ ଭଲ ଯିବା, ଲାଷ୍ଟିଂ ଭଲ ଅଛି ତ, ଭଲ ଯିବା। ଏଇଟା ଗୋଟେ ହ୍ୱାଇଟ୍ କପଡ଼ା ଆସିଲା, ଟିକେ 150 ଦେ ମିଳୁଛି, ଏଇଟା ଭଲ କପଡ଼ା, ମାନେ ଭଲ କପଡ଼ା, ଭଲ କପଡ଼ା ବାହାର ଭାଇ, ଭଲ ପଇସା ନିଅ। ହେନ୍ତା ଆଉ ହ୍ୱାଇଟ୍ ଗୋଟେ ଗୋଟେ ଭି ଦେଇ, ଏଇଟା ହ୍ୱାଇଟ୍ ଦେଇଛି, ବାର କ୍ଲାସ୍ ଏଇଟା କମ୍ ଦାମ, ସେଇଟା 120 ଦେ ମିଳିଛି ଛଣଟା। ହେଟା ମାନେ ହେଟା ଭଲ ଖଟେ, ହଁ ଟିକେ ଜଲ୍ଦି ଛେଙ୍ଗା ହେଇଯିବା ସେଇଟା। ଏଇଟା କଳା କପଡ଼ା ଭଲ ଲାଷ୍ଟିଂ ଯିବା ନିଶ୍ଚୟ। ଏଇଟା ଏଇଟା ଏଇଠି ଏଇଠି କର ଦେଖ, ଆଉ କମ୍ ବେଶୀ ନିହେ ଦେଖି ପକ। ଛତା ନିହାତି ଜରୁରୀ ଅଛେ, କେତେ କ'ଣ କାହିଁ ବର୍ଷି ଦେବା, କାହିଁ ଗୋଟେ ଯିବି ବାହାର ବି କହିଲେ ଛତା ଦରକାର। ସବେ ଘିନ ଗୋଟେ ଗୋଟେ ନିହାତି ରଖିଥାଉ ଘରେ, ବର୍ଷା ଥି ଯଦି ବଚିବାର ଅଛି ଛତା ନିହାତି ଦରକାର। ଦେଖ ଆଦେ ଆଦେ ଇ ଛତା ଘିନିଲୁ, ଏଇଟା 200 ଟଙ୍କା ଦେଉଛୁ, 250 ଥିଲା, ଲେକିନ୍ 200 ଥି ଟୋଟାଲ ଇ ଛତାକେ ଦେଖି ପକା। ଏଇଟା ଚଲ ଦେଖାମା ଘରକେ ନେଇକିରି, ଛତା କେତେ ବଡ଼ ବଡ଼ଟା ଗୋଟେ ନେଉଛୁ, ଆଉ ଛୋଟଟା ଗୋଟେ ଆଦି ଦୁଇଟା ଆଦିଟା ଆମର ବାବୁ ଲାଗି ଉଡ଼ବା। ଆଦି ଦେଖି ପକ ଆମର ବାବୁ, ଆମର ବାବୁ ଆଦି ଛୋଟଟା ବାବୁ ଅଛେ, ଦେଖ କେନ୍ତା ଉଡ଼ବା। ଆଦି ଛତା ଗୋଟେ ଘିନିଲା ଆମର ବାବୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଆଦି ଛତା ଘିନିଲା ଆମର ବାବୁ, ଏଇଟା 120 ଥି ନେଉଛୁ। ହଁ ଯାଉ ଘରକେ ଯାଉ, ଦେଖାମା ଘର ନେଇକିରି। ଦଦା ଗୋଟେ ଘିନିଲା ଏଇଟା, ଆଦେ ଇ ଦଦା ଦେଖ, ଆଦି ଇ ଦଦା ଗୋଟେ ଘିନିଲା ଛତା, 140 ଦେଉଛେ ଆଦି, 500 ଟଙ୍କା ଗୋଟେ ନିକଲିଛେ। ଦଦାନେ ବହୁତ ପଇସା ଅଛି, ହଲ ଧରସି ତ, ହଲ ଫାନ୍ସି, ଆଉ ବୁଲତ ବୁଲତ ଚରେଇ ନେବା ନା, ତାପରେ ଚରୁଆ ହେସି ଟିକେ ପିଲା ଘିନିଲା। ହାଇ କହିଦିଅ, ବାଏ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ ନି ଭୁଲବ, କହିଦେ କହିଛୁ ତବୁ କେତେ ମାନେ। ଦେଖ ସେ ଛତା ଘିନିକିରି ଆନି ଆସିଲୁ, ଇଟା 250 ପଡ଼ିଲା ଆଦି, ତ କହି ବଡ଼ ଛତା, ବଡ଼ ଛତା ଇଟା 250, ଆଦି ଇଟା 250 ପଡ଼ିଲା, ଏଇ ଛତାଟା 250। ଆଉ ଯେ ଆମର ବାବୁ ଲାଗି, ବାବୁ ଲାଗି ଇଟା ପଡ଼ିଲା, ଦେଖାଇ ଦେ ଆଦି, ଇଟା 120। ଆମର ବାବୁ ଉଡ଼ିଶୀ ତ ବର୍ଷ ପାଇନ ଆସୁଥିଲେ ବାରୁତି ସବୁ ବୋଲେ, ତା ଲାଗି ବାବୁ ଲାଗି କେନ୍ତା ଲାଗ୍ଲା ଆମର ଛତା? ଧର ବାବୁ ଧର ଉଡ଼ି। ଆଉ ଆମର ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ କରିକିରି ଜଣାବ, ଆଉ ଆମର ଭିଡ଼ିଓକେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ଆଉ ସେୟାର କରବ ଲାଗି ନି ଭୁଲବ, ଆଉ ଯଥା ଶୀଘ୍ର ସବସ୍କ୍ରାଇବ୍ କରବ। ହଉ ରହିଲୁ ଆଜିର ଭିଡ଼ିଓ ହେତ୍କିନ।